ଆଜି ହେଉଛି ପବିତ୍ର ରାମନବମୀ। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲିଗଲି ମୋ ନିତ୍ୟ କାମ ଶେଷ କରି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ଏଠି କଲା ଭିତରେ ମୋ ଭାଇର ଡ୍ୟୁଟି ଟାଇମ୍ ହେଇଯାଇଛି। ଭାଇ ପଳେଇଲା ଡ୍ୟୁଟି। ଆମେ ଖାଇବା ପାଇଁ ବସିଗଲୁ। ନଡ଼ିଆ ଚକୁଳି ଆଉ ନଡ଼ିଆ ପିଠା ହେଇଥିଲା। ଖାଇଲା ପରେ ମୋ ବୋଉର ମୋର ବସିକି ଟିକେ ହାର କରୁଥିଲୁ, ଯେହେତୁ ଆଜି ରାମନବମୀ, ଦିଆହେବ ମନ୍ଦିର ପାଇଁ ଆଉ ଆମ ଘରେ ବି ଟିକେ ଲଗାଯିବ ବୋଲି। ଲଗାଲଗି କଲା ଭିତରେ ଆମ ଲୁଗାପଟା ଆଣି ମୁଁ ଟିକେ ଭାଙ୍ଗି ଭୁଙ୍ଗି ରଖିଦେଉଛି। ନେଲ୍ ଆର୍ଟଟି କରିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ବାହାରି ଯାଇଛି ରାମନବମୀ ପୂଜା ଦେଖିବା ପାଇଁ। ସମସ୍ତେ ମିଶିକି ବାହାରି ଗଲୁଣି, ପହଞ୍ଚି ବି ଗଲୁଣି। ଜଣେ ଭାଉଜଙ୍କୁ ବାସ୍ ଅପେକ୍ଷା, ସିଏ ଆସିଲେ ଆମେ ସମସ୍ତେ ମନ୍ଦିର ଭିତରକୁ ମିଶିକି ଯିବୁ। ମନ୍ଦିର ଭିତରେ ବହୁତ ବଢ଼ିଆ ସେ ପୂଜା ହେଉଥିଲା। ଆମେ ସମସ୍ତେ ଦେଖି ବହୁତ ଖୁସି ଲାଗିଲା। ତାପରେ ଆମକୁ ଟିକେ ଆଣିକି ସରବତ ଦେଇ ଦେଇଥିଲେ। ସରବତ ପିଇଲା ପରେ ଟିକେ ବେଲ ପଣା ଦେଇଥିଲେ। ଯେହେତୁ ଖରାରେ ମନ୍ଦିର ଯାଇଥିଲୁ, ଟିକେ ୱିକ୍ ଲାଗୁଥିଲା, ସେଥିପାଇଁ ଦହି ପାଣି କରିକି ମୁଁ ପିଇ ଦେଇଥିଲି। ସନ୍ଧ୍ୟାବେଳେ ଟିକେ ଚାଟ୍ ବନେଇଥିଲି, ଆଳୁ ଚାଟ୍। ମୋତେ ଚାଟ୍ ଖାଇବା ପାଇଁ ବହୁତ ଭଲ ଲାଗେ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ରାତିର ଖାଇବାରେ ଥିଲା ଭାତ, ମଟର ଆଳୁ ତରକାରୀ, ପାମ୍ପଡ଼। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।